ନିଜର ପାଖେ ନା ନିଜର ଲାଗି ବି ଟାଇମ୍ ନାଇଁନ ଫ୍ରେଣ୍ଡସ୍। କାହିଁକି ଜାଣିଛନ୍, ଆମେ ଯେତେବେଲେ ଟେଲର୍ କାମଟେ କରୁଛୁଁ ଆମେ ପହିଲା କଷ୍ଟମର୍କେ ଦେଖୁଛୁଁ। ଆମର ଯଦି ଘରେ କେନ୍ ବିହାଟେ ଥିବା ନା କାଣା ବି କେନ୍ସି ବି ଓକେଜନ୍ଟେ ଥିବା ନା ଆମେ ଯାଇ ନାଇଁ ପାର୍ବାର୍ ସେ ଜାଗାକେ। ଯେତେବେଲେ ମୁଇଁ ପହିଲା ଘରେ ଥିଲି କାମ କରୁଥିଲି ନା ମୁଇଁ ସବୁନିକେ ଯାଇ ପାରୁଥିଲି। ହେଲେ ଏସିନ୍ ଯେତେବେଲେ ଦୁକାନ ଦେଲି ନା ମୁଇଁ ଟୋଟାଲି ବି ଜିମି ବେଲେ ବି ଯାଇ ନାଇଁ ପାର୍ବାର୍ନ। କାହିଁକି ସେ କଷ୍ଟମର୍ ହିଁ ଆମ୍କେ ଏନ୍ତା କରିଦଉଛନ୍ ଯେ ଆମର୍ ହିଁ କାମ କର ପହିଲା ବୋଲିକିରି। ଏନ୍ତା ଗୋଟେ କଷ୍ଟମର୍ଟେ ଅଛନ୍ ଯେ ରାତି ଆନିଦେବେ ସକାଳେ ଦିଅ ବୋଲବେ, ସକାଳେ ଆନି ଦିଅ ରାତି ଦିଅ ବୋଲବେ। ତ ଆମେ ମାନେ ଯଦି ବାହାରବାର ଥିଲେ ବି ଆମେ ତ ଯାଇ ନାଇଁ ପାରୁ। ସବକରି ସାଙ୍ଗେ ବି ଏନ୍ତା ହଉଥିବା ଫ୍ରେଣ୍ଡସ୍। ଯେନ୍ମାନେ ଟେଲର୍ କାମ କରୁଛନ୍ ନା ସେମାନେ ବି ଜାନୁଥିବେ ଯେ ସେମାନଙ୍କର ପାଖେ ବି ଏନ୍ତା ଟାଇମ୍ ନାଇଁ ଥିବା। ସେମାନଙ୍କର ବି ମନ୍ ମରି ଯାଉଥିବା ଯେନ୍କେ ଯିବାର ଥିବା କାହିଁ ବି ସେମାନେ ଯାଇ ନାଇଁ ପାରନ୍। ମତେ କମେଣ୍ଟ କରିକିରି ବତାବେ ଯେନ୍ମାନଙ୍କର ଏନ୍ତା ହଉଛେ ଫ୍ରେଣ୍ଡସ୍। ଦେଖୁନ୍ କାଲି ଗୋଟେ ଏନ୍ତା କଷ୍ଟମର୍ଟେ ଆସିଥିଲେ, ମତେ ଯେନ୍ତାକି ସନ୍ଧ୍ୟାରେ ଆସିଲେ ଆଉ ମତେ ସାଙ୍ଗେ ସାଙ୍ଗେ ବ୍ଲାଉଜ୍ ଗୋଟେ ରେଡ଼ି କରିକିରି କାଲି ସକାଳ ତକ୍ ଦେବ ବୋଇଲେ। ବେଲେ ମୁଁ ଦେଖୁନ୍ ରାତି 7 ବାଜିଥିଲାନ ଆର୍ ମୁଇଁ କେତେବେଲେ କାଟ୍ମି ସେ ବ୍ଲାଉଜ୍ ଆର୍ କେତେବେଲେ ସିଲାମି ଆର୍ ମୁଇଁ ସକାଳୁ ତାଙ୍କୁ ଦେମି। ତ ମୁଇଁ ମନା କରିଦେଲି ମୁଇଁ ଏତ୍କି ଅର୍ଜେଣ୍ଟ କାମ କରି ନାଇଁ ପାରେ। ନିଜର ଦେହକେ ବି ତ ଦେଖବାର୍ ଅଛେ ନା। ଆମେ ଯଦି କାମଟେ କରୁଛୁଁ ବେଲେ ଦିନ୍ ରାତ ମରିକିରି ବି ଆମେ କାମ ନି କରିପାରୁ କାହାର ଇଟା। ସେମାନକେ ବି କଷ୍ଟମର୍କେ ବି ବୁଝବାର୍ ଅଛେ ଯେ ନାଇଁ ଆମେ ଯଦି କାମଟେ ଜଣେକେ ଦଉଛୁଁ ତ 2 ଦିନ ବି କମ୍ ସେ କମ୍ ଲାଗ୍ବା। 2 ଦିନ ଭିତରେ ତ ଜଣେ ସିଲେଇ ପାର୍ବା ନା। ସାଙ୍ଗେ ସାଙ୍ଗେ ଅର୍ଜେଣ୍ଟ ସପରିଟା ସିଲେଇ ନାଇଁ ହୁଏ। କାହିଁକି ଅଲଗା କଷ୍ଟମର୍ ମାନେ ବି ଥିସନ୍, ସେମାନଙ୍କର ବି କାମ ଆମକେ କରବାର୍କେ ପଡ଼ୁଛେ, ସବକେ ଦେଖବାର୍ ପଡ଼ୁଛେ ଆମକୁ। ତ ସେଥିର୍ଲାଗି ସେମାନକେ ବି ବୁଝବାର୍ କଥା। କଷ୍ଟମର୍ ମାନେ ଟିକେ ବୁଝିକିରି ଆଗଲିରୁ ଦିନେ ଅଧେ ଦିନେ 2 ଦିନ ଆଗଲି ନୂଆ ଆଣିଲେ କାଁ ହେତା। ସେମାନେ ପୁରା ଦିନେ ଥିବା ଏନ୍ତା ଆଜି ଦେବେ ସେମାନେ କାଲି ନେବେ। ସେନ୍ତା ଏନ୍ତା କରି କାମ ଆମେ କରିକିରି ଦେମୁ। ଦେଖୁନ୍ ଆମର ନିଜର ମନ୍ ଯଦି କିନ୍କେ ଯିବାର୍ଟେ ଥିବା ନା ଆମେ ବିଲକୁଲ ବି ଯାଇ ନାଇଁ ପାର୍ବା। କାହିଁକି ଆମେ ସେ କଷ୍ଟମର୍କେ ପହିଲା ଦେଖୁଛୁଁ। ନା ଆମେ କଷ୍ଟମର୍ର କାମ ଅଛେ, କଷ୍ଟମର୍ ଫୋନ୍